ପାହାଡ଼ ଉପରେ ହୋଇଛି ଚାଷ ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟ ହୋଇଥିଲେ ହେଁ ଏହାକୁ ସତ ପ୍ରମାଣିତ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ବେଲପଡ଼ା ଗାଁର ଚାଷୀ ରମେଶ ମଲ୍ଲିକ ଓ ତାଙ୍କ ପତ୍ନୀ ସବିତା ମଲ୍ଲିକ। ରମେଶ ଓ ସବିତା ପଥର ଉପରେ ଫଳାଇଛନ୍ତି ଥାଇଲାଣ୍ଡ ବରକୋଳି ସାଙ୍ଗକୁ ସ୍ୱାଦିଷ୍ଟ ଷ୍ଟ୍ରବେରୀ। ସେମାନଙ୍କ ମେହନତ ଆଗରେ ପ୍ରକୃତି ଢାଳିଦେଇଛି ଅନୁକମ୍ପା। ପଥର ଚଟାଣ ଫଟେଇ ଶାଖା ମେଲାଇଛି ଥାଇ କାଶ୍ମୀର ଲାଲ ଆପେଲ, ବରକୋଳି ସାଙ୍ଗକୁ ଲାଲ ଗୋଲାପ ଆଉ ଗେଣ୍ଡୁ। ପାହାଡ଼ର ଛାତି ଉପରେ ଏକ କୁଣ୍ଡ ନିର୍ମାଣ କରାଯାଇ ମଟର ଜରିଆରେ ଭର୍ତ୍ତି କରାଯାଉଛି ପାଣି। ଏଠାରୁ ପାଣି ନେଇ ଏହି ଦମ୍ପତି ପଥୁରିଆ ଚଟାଣରେ ସୃଷ୍ଟି କରିଛନ୍ତି ଫସଲର ବିବିଧତା। ରମେଶଙ୍କ ଶ୍ରମ ଓ ପ୍ରୟାସକୁ ପ୍ରଶଂସା କରିଛନ୍ତି ତାଙ୍କ ପତ୍ନୀ ସବିତା ଓ ପିତା ସଞ୍ଜୟ। ସବିତା କହନ୍ତି, ପାହାଡ଼ ଉପରେ ଏବେ ଫଳିଛି ଆମ୍ବ, ବରକୋଳି ଆଉ ଷ୍ଟ୍ରବେରୀ। କେଜି ପ୍ରତି 200-250 ଟଙ୍କା ରହିଛି ସ୍ଥାନୀୟ ଦର। ଆପେଲ ବେର ଆଉ ଷ୍ଟ୍ରବେରୀ ଆଉ ଆମ୍ବ ଏଗୁଡ଼ାକ ସବୁ ଚାଷ କରିଛନ୍ତି। କିଲୋ ପିଛା 250-200 ଏମିତି। ଆମ ଏରିଆରେ ତ ବେଶୀ ରେଟ୍ କଲେ ବି କିଣିକି ଖାଇପାରିବେନି, ସେଥିପାଇଁ ଆମ ଗାଁ ଲୋକମାନେ କମ୍ ରେଟ୍ରେ ଖାଇବେ, ଆମେ ଲଗେଇଛୁ ବୋଲି 200-250 ବିକୁଛୁ। ସ୍ୱାମୀକି କାମରେ ସାହାଯ୍ୟ କରୁଛି, ଆହୁରି ଏମିତି ଅଧିକ ଚାଷ କରିବା ଏମିତିପାଇଁ ପ୍ରେରଣା ଦେଉଛି। ସେ କୁଆଡ଼େ ଶିଖି ତା ସେ ପାଠ ପଢ଼ୁଥିଲା, ପାଠ ପଢ଼ିକି ଆସିକି ସେ କାତୁଲେ ସାଙ୍ଗ ହେଇକି ସେ ବାହାରେ ଫଳ କେଉଁ ପ୍ରକାର ଆଣୁଛି, ଆଉ ଆମେ ବି ଆଚାର୍ଯ୍ୟ ହେଇଗଲୁ, ଆମକୁ ବି ଖୁସି ଲାଗିଲା। ୟୁଟ୍ୟୁବରୁ ରମେଶ ଶିଖିଛନ୍ତି ଷ୍ଟ୍ରବେରୀ ଅମଳ କୌଶଳ। ହିମାଚଳରୁ ଚାରା ମଗାଇ ଗଜପତିରେ ଆରମ୍ଭ କରିଛନ୍ତି ଚାଷ। ତେବେ ସେ ଷ୍ଟ୍ରବେରୀ ଚାରାଗୁଡ଼ିକୁ ମାଟି ଶଯ୍ୟାରେ ନ ଲଗାଇ ପଲିଥିନ୍ ମୁଣାରେ ଲଗାଇ ସଫଳ ହୋଇଛନ୍ତି। ଏବେ ତାଙ୍କର ହଜାରେ ଚାରା ଦେଉଛି ଦିନକୁ 2-3 କେଜି ଫଳ। ଷ୍ଟ୍ରବେରୀ ସାଙ୍ଗକୁ ସେ ନିଜ 3 ଏକର ପାହାଡ଼ି ଜମିରେ ଲଗାଇଛନ୍ତି ଆମ୍ବ, କଦଳୀ, ତେନ୍ତୁଳି ସାଙ୍ଗକୁ ରାଣୀ ପଣସ। ଅନୁର୍ବର ଜମି ଓ ଜଳକଷ୍ଟ ସତ୍ତ୍ୱେ ସେ ବାଲସୁନ୍ଦରୀ କୋଳି, ମିଆଜାକି ଆମ୍ବ, ଲିଚୁ ଆଉ ସପୁରୀ ଚାଷ କରି ଅଗ୍ରଣୀ ଚାଷୀର ପାଇଛନ୍ତି ମାନ୍ୟତା। ନିକଟରେ ତାଙ୍କ କ୍ଷେତକୁ ପରିଦର୍ଶନରେ ଯାଇ ଷ୍ଟ୍ରବେରୀ ସହିତ ସୋସିଆଲ ମିଡିଆରେ ପୋଲିସ ଅଧିକାରୀ ଦିଲ୍ଲୀପ ଫଟୋ ପୋଷ୍ଟ କରିବା ପରେ ରମେଶ ଲୋକଲୋଚନକୁ ଆସିଥିଲେ। ଯୁବକମାନେ ସମୟର ଅପଚୟ ନକରି କୃଷି କ୍ଷେତକୁ ଆସିବା ପାଇଁ ଆହ୍ୱାନ କରିଛନ୍ତି ରମେଶ। ମୁଁ ସାର୍ ୟୁଟ୍ୟୁବରେ ଦେଖିଥିଲି, ଦେଖି ମୁଁ ହିମାଚଳରୁ ଆଣିକି ଆସିଛି, ବର୍ତ୍ତମାନ 1000 ଗଛ ଲାଗିଛି। ମୁଁ ପ୍ରତିଦିନ ଏବେ 2-3 କେଜି, କେବେ 5 କେଜି ଫାଷ୍ଟ ତ ଷ୍ଟାର୍ଟ ଅଛି, ତାପରେ ଆଗକୁ ବଢ଼ିବ ଫଳଟା, ଆଉ ଏଇଟା ବିକ୍ରି କରି ମୋ ପରିବାର ମେଣ୍ଟେନାନ୍ସ କରୁଛି। 500-1000 ଏମିତି ବିକା ହେଉଛି ସାର୍। ମୋର ଅଛି ଥାଇଲାଣ୍ଡ ରେଡ୍ ଆପେଲ, ମିସ୍ ଇଣ୍ଡିଆ ବଲସୁନ୍ଦରୀ ଗ୍ରୀନ୍ ଆପେଲ, ଆଉ ମିଆଜାକ୍, ଆମାଜନ୍ ରେଡ୍ ପାଲମର, ଆଉ ପାଇନାଆପଲ ବୋଲିକି ରାଣୀ ସପୁରୀ ଯେଉଁଟା କୁହାହେଉଛି, ଆଉ ଲିଚି, ଏମିତି ବିଭିନ୍ନ ପ୍ରକାର ଆମ୍ବ ମଧ୍ୟ ଲଗାହେଇଛି। ମୋ ଭଳି କିଛି ଶିଖନ୍ତୁ, ମୋର ଦେଖିକି ଆଉ ମୋଠୁ ଯେମିତି ଆଉ ଭଲ ରାସ୍ତାକୁ ଆସନ୍ତୁ ବୋଲି ଚାହୁଁଛି। ଲକ୍ଷ୍ୟ ପ୍ରତି ଅନୁରକ୍ତି ରହିଲେ କିଭଳି ପଥର ଚଟାଣ ଉପରେ ମଧ୍ୟ ସୁନାର ଫସଲ କରିହେବ ତାହା ପ୍ରମାଣିତ କରିଛନ୍ତି ଗଜପତିର ଏହି ମାଟ୍ରିକ୍ ଫେଲ୍ ସଫଳ ଚାଷୀ ରମେଶ ମଲ୍ଲିକ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।